ଘରକୁ ଘର ସଂଯୋଗ ହୋଇଛି ପାଣି ପାଇପ୍। ଯେତେବେଳେ ଇଚ୍ଛା ପାଣି ମିଳୁଛି, ପାଣି ଟାଙ୍କିକୁ ଭର୍ତ୍ତି କରିବା ପାଇଁ ମୋଟର କିମ୍ବା ବିଜୁଳିର ଆବଶ୍ୟକତା ନାହିଁ। ସିଧା ପାହାଡ଼ରୁ ପାଣି ଆସି ଟାଙ୍କିରେ ପଡ଼ୁଛି। ଏ ଦୃଶ୍ୟ ହେଉଛି ଗଞ୍ଜାମ ସୋରଡ଼ା ବ୍ଲକ ଗୌଡ଼ଗୋଠ ପଞ୍ଚାୟତର। ପାଙ୍କଡ଼ା ଛୁଆ, ବେସରବଟା, ଗାଜରକୁଞ୍ଜା ଏହି ତିନୋଟି ଗାଁରେ ଶହେରୁ ଅଧିକ ଆଦିବାସୀ ପରିବାର ବସବାସ କରନ୍ତି। ପୂର୍ବରୁ ତିନୋଟି ଯାକ ଗାଁରେ ପାନୀୟ ଜଳର ଘୋର ଅଭାବ ରହିଥିଲା। ଗାଁରେ ନଳକୂପ ଥିଲେ ମଧ୍ୟ ସେଥିରୁ ପାଣି ବାହାରୁନଥିଲା। ଗାଁଠାରୁ 2 କିଲୋମିଟର ଦୂରରେ ଥିବା ଝର ନିକଟକୁ ଚାଲି ଚାଲି ଯାଇ ମହିଳାମାନେ ପିଇବା ପାଣି ସଂଗ୍ରହ କରୁଥିଲେ। ସେହି କଷ୍ଟକୁ ଦୂର କରିବା ପାଇଁ ବନ ବିଭାଗର ସହାୟତାରେ ଗାଁ ଦାଣ୍ଡକୁ ପାଣି ଆସିପାରିଥିବା କହିଛନ୍ତି ଗ୍ରାମବାସୀ। ସେ ନଳକୂପ ମରାମତି ନ ହେବା ସକାଶେ ଆମେ କିଛି ଦିନ ନଦୀ ଜରଉ ନଦୀ ପାଣି ଆଉ ଗାଁଠୁ ପ୍ରାୟ 1.5 କିଲୋମିଟର ଦୂରରୁ ପାଣି ଆଣି ଆମେ ଯାହା ସୁବିଧା ଉପଭୋଗ କରୁଛୁ। ଆଉ ବର୍ତ୍ତମାନ ଆମେ ଗୋଟେ ସୁବିଧା ପାଇପାରିଛୁ ଯେ ଝରଣା ପାଣି ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ରେଞ୍ଜରଙ୍କ ସହାୟତାରେ ବହୁତ ଦୂରରୁ ଗୋଟେ ଝରଣା ପାଣି ନଳା ଆକାରରେ ପୋତିକି ସେଇଟା ଆମର ଗୋଟେ ଟାଙ୍କି ନିର୍ମାଣ କରି ଗୋଟେ ପାନୀୟ ଜଳ ରଖାହେଇଛି, ସୁବିଧା କରାଯାଇଛି। ଫାର୍ଷ୍ଟରେ ଆମର ଗ୍ରୀନ୍ ଇଣ୍ଡିଆ ଡିଏସ୍ ଯେଉଁ କଲେ ଆମର ଡିଏଫ୍ ସାର୍, ଆମର ରେଞ୍ଜର ସାର୍, ଆମର ଫରେଷ୍ଟ ସାର୍ ଯେଉଁ ଆସିଲେ ବସି ଦିନେ ଆସିଲେ ଏଠିକି ବସି ଯେତେବେଳେ ବସିଲେ ତାଙ୍କେ ମିଟିଂ କଲୁ, ଯେତେବେଳେ କହିଲାକୁ ତାଙ୍କେ କହିଲେ ହଉ ଠିକ୍ ଅଛି, ଏଇ 15 ଦିନ ଭିତରେ ତୁମକୁ ଆମେ ପାଣି ସହଯୋଗ କରିବୁ। ଆମେ ଯେଉଁ ତାଙ୍କେ ଦେଲେ ଆମ ଗ୍ରାମ ତରଫରୁ ଆମର ବହୁତ ତାଙ୍କୁ ବି ଧନ୍ୟବାଦ। ପର୍ବତ ଉପରୁ ବହି ଆସୁଥିବା ଜଳରାଶିକୁ ସଂରକ୍ଷଣ କରି ରଖିବା ପାଇଁ ପାହାଡ଼ର ମଧ୍ୟଭାଗରେ ସିମେଣ୍ଟ କଂକ୍ରିଟରେ ଏକ କୁଣ୍ଡ କରାଯାଇଛି। ସେଥିରେ ପାଣି ଜମା ହୋଇ ରହିବା ପରେ ସେଠାରୁ ପାଇପ୍ ମାଧ୍ୟମରେ ପାଣିକୁ ଆଣି ଗାଁରେ ଥିବା ଟାଙ୍କିରେ ସିଧାସଳଖ ସଂଯୋଗ କରାଯାଇଛି। ସେଠାରୁ ପ୍ରତି ଘର ଓ ଜମିକୁ ପାଇପ୍ ସଂଯୋଗ କରାଯାଇଛି, ଯେଉଁଠି ପ୍ରଶାସନ କୋଟି କୋଟି ଟଙ୍କା ବିନିଯୋଗ କରି ପାନୀୟ ଜଳ ଘରକୁ ଘର ପହଞ୍ଚାଇ ପାରୁନାହିଁ, ସେଇଠି ବନ ବିଭାଗ ଖୁବ୍ କମ୍ ଖର୍ଚ୍ଚରେ ଘରକୁ ଘର ପାଣି ପାଇପ୍ ସଂଯୋଗ କରିପାରିଛି। ବନ ବିଭାଗ ପକ୍ଷରୁ ପାନୀୟ ଜଳ ଯୋଗାଇ ଦିଆଯାଇଥିବାରୁ ବନ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଲୋକେ। 1300 ମିଟର ଦୂରରେ ଆମର ଏଠି ପାଣି ଯୋଜନା ହେଇଛି। ସେ ପାଇପ୍ ଆଣିବା ପାଇଁ ଖୋଳା ଖୋଳି କରି ପ୍ରାୟ 10-12 ଦିନ ଲାଗିଲା, ଆମେ ନିଜେ ଲାଗିଲୁ। ଆଉ ଏତିକି ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଏତିକି ଆମେ ସାହାଯ୍ୟ କଲୁ। ଆଉ ପାଇପ୍ ଯେଉଁ ଟାଙ୍କି ଯେକୌଣସି ତା'ର ସାମାନ ଗୁଡ଼ାକ ସେମାନେ ଆମକୁ ଯୋଗାଇଲେ। ସେ ଗାଁକୁ ଟୁର୍ରେ ଯାଇଥିଲୁ, ଲୋକମାନେ ତାଙ୍କର କଥା କହିଲେ, ଆମେମାନେ କହିଲୁ ତୁମମାନଙ୍କ ପାଇଁ ଆମେ ବୋରିଂ ଖୋଳିବା ପାଇଁ କନଭର୍ଜେନ୍ସରେ କରିଦେବୁ। ସେମାନେ କହିଲେ ନାଇଁ ଏଠି ପାଣି ବି ମିଳୁନି, ସରକାର ବହୁତ ଆଗରୁ ଚେଷ୍ଟା କରିଛି। ତେଣୁ ସେମାନେ କହିଲେ ଯେ ନାଇଁ ନାଇଁ ପାହାଡ଼ ଉପରେ ଗୋଟିଏ ଝର ଯାଉଛି, ସେ ଝରରୁ ଯଦି ଆମେ ପାଣି ଆଣିପାରିବା ତାହେଲେ ଆମମାନଙ୍କର ଅବସ୍ଥା ସୁଧୁରିଯିବ। 2 କିଲୋମିଟର ଭଳିଆ ଲମ୍ବାର ପାଇପ୍ କିଣି 3 ଗାଁକୁ ଦେଇ ତାଙ୍କ ଘର ପାଖରେ ଆମେ ପାଣି ପହଞ୍ଚିବା ବ୍ୟବସ୍ଥା କଲୁ। ବାରମ୍ବାର ପ୍ରଶାସନକୁ ଅନୁରୋଧ ପରେ ବି ମିଳୁନଥିଲା ପାନୀୟ ଜଳ। ବନ ବିଭାଗର ସହଯୋଗରେ ଗାଁ ଦାଣ୍ଡରେ ପହଞ୍ଚିଲା ପାଣି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗୌଡ଼ଗୋଠ ପଞ୍ଚାୟତରୁ ସତ୍ୟକାନ୍ତ ପାତ୍ର, ଅର୍ଗସ ନ୍ୟୁଜ୍।